ଇଏ ଏକ ଲୋକ କାହାଣୀ ହୋଇପାରେ। ହେଲେ ଏହି ଧାତୁ ନିର୍ମିତ ଦଣ୍ଡଟିକୁ ଭୀମଗଦା ମଣି ମାଙ୍କ ପାଖକୁ ଆସୁଥିବା ଭକ୍ତଟିଏ କାନ୍ଧରେ ପକାଇ ବୁଲେ। ଯିଏ ସାତଘେରା ବୁଲି ଆସିଲା ସେ ଖୁସି ମନରେ ଘରକୁ ଫେରିଲା, କାହିଁକିନା ସେ ବୁଝିଛି ମାଙ୍କ ଆଶୀର୍ବାଦରୁ ସେ ଏ ଗଦାକୁ କାନ୍ଧରେ ବୋହି ବୁଲିପାରିଛି। ମାଙ୍କ ପାଖରେ ଜାତିଭେଦ ନାହିଁ, ଉଚ୍ଚନୀଚ ଭେଦଭାବ ଏଠାରେ ଦେଖାଯାଏ ନାହିଁ। ଏଠାରେ ବୌଦ୍ଧ, ଶାକ୍ତ, ଶୈବ, ବୈଷ୍ଣବ ଓ ବ୍ରାହ୍ମଣ୍ୟ ଧର୍ମ ସହିତ ଆଦିବାସୀ ସଂସ୍କୃତିର ଏକ ମହାମିଳନ ଯୁଗ ଯୁଗ ଧରି ସଂଗଠିତ ହୋଇଆସିଛି। ବ୍ରାହ୍ମଣ, କରଣ, କ୍ଷତ୍ରିୟ ଜାତିର ଭକ୍ତଟିଏ ଯେଉଁଠି ଠିଆ ହୋଇ ଯେପରି ଭାବେ ମାଙ୍କୁ ପୂଜା ଆରାଧନା କରେ, ଜଣେ ଆଦିବାସୀ ସମ୍ପ୍ରଦାୟର ଯୁବକଟିଏ ବି ସେଇଠି ଠିଆ ହୋଇ ମାଙ୍କୁ ଆରାଧନା କରେ। ଇଏ ହିଁ ମାଙ୍କ ପୀଠର ମହିମା। ଏଠି ମାଙ୍କ ସେବାରେ ପୂଜକଠୁ ଆରମ୍ଭ କରି ସେବକ ଯାଏଁ, ବାଜା ମହୁରୀ ବଜାଳିଠୁ ଆରମ୍ଭ କରି ମାଙ୍କ ଅନ୍ନପ୍ରସାଦ ରାନ୍ଧୁଥିବା ପୂଜାରୀ ଯାଏଁ, ସମସ୍ତଙ୍କ ମନରେ ମା କିଚକେଶ୍ୱରୀଙ୍କ ପ୍ରତି ସମର୍ପଣର ଭାବ। ଦୁଃଖ ସୁଖ ସବୁ ମା ବୁଝୁଛି। ପୁଣି ମୋର ବଡ଼ ଝିଅକୁ ବାହାଘର କରି ମା ସାହାଯ୍ୟ କଲା, ସାନ ଝିଅକୁ ବାହାଘର କରି ମା ସାହାଯ୍ୟ କଲା, ପୁଅକୁ ବାହାଘର କରି ମା ସାହାଯ୍ୟ କଲା, ମୋତେ ବି ମା ବହୁତ ସାହାଯ୍ୟ କରିଛି। ମୁଁ କାହାକୁ ମାଗେନି କି କାହାକୁ କହିନାହିଁ, ମା ମୋତେ ବୁଝି ଦେଉଛି, ବୁଝି ବୋଷଣ ଦେଉଛି। ମା କିଚକେଶ୍ୱରୀ ଭଞ୍ଜ ବଂଶାବଳୀର ଆଦ୍ୟ ସୂଚନା ଓ ଭଞ୍ଜ ରାଜ୍ୟର ଉନ୍ମେଷ ତଥା ବିସ୍ତାବର ପ୍ରତ୍ୟକ୍ଷ ସାକ୍ଷୀ ରୂପେ ଖିଚିଂ ଯୁଗ ଯୁଗ ଧରି ପ୍ରତ୍ୟକ୍ଷମାଣ ଅବସ୍ଥାରେ ନିପତିତ ଓ ଗୁପ୍ତ ହୋଇ ରହିଥିଲା। ଆଜି କିନ୍ତୁ ଖିଚିଂ ସଦା ଜାଗ୍ରତ, ଚକ୍ଷୁ ତାର ଉନ୍ମୀଳିତ, ସେ ପୁନର୍ଜୀବିତ, ସେ ବହୁ ଯୁଗର କଥା କହିଯିବାକୁ ତତ୍ପର। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।